ତାଙ୍କ ଜଙ୍ଗଲରେ ଦୁଇଟା ଦୁଷ୍ଟ କାଉ ରହୁଥିଲେ। ସେମାନେ ଦୁଇଜଣ ସମସ୍ତଙ୍କୁ ଖୁସିରେ ଦେଖି ପାରୁନଥାନ୍ତି। ଆରେ ଏଇଟା ଠିକ୍ ସମୟ ଆମ ପାଇଁ। ଏବେ ସମସ୍ତେ ଜଙ୍ଗଲକୁ ଖାଦ୍ୟ ପାଇଁ ଯାଇଛନ୍ତି। ଚାଲ ଏବେ ଆମେମାନେ ସେଇ ଶୁଆର ଘର ଭାଙ୍ଗିଦେବା। ଦେଖିବା ଆଜି ଶୁଆ କୋଉଠି ରହୁଛି। କାଉ କୁହେ, ଆରେ ହଁ, ତମେ ଠିକ୍ କହିଛ। ଆଜି ଶୁଆର ଘର ଭାଙ୍ଗିବା। ଏହି ଜଙ୍ଗଲର କେଉଁ ପକ୍ଷୀକି ଆମେ ଖୁସିରେ ରଖାଇ ଦେବାନି। ସମସ୍ତେ ଆମ କଳା କଲର ପାଇଁ ଆମକୁ ଦେଖି ହସୁଛନ୍ତି, ଆଉ ତାଙ୍କ ପାଖକୁ ଆମେମାନେ ଗଲେ ଆମକୁ ଅପମାନ ଦେଇ ସେଠାରୁ ବାହାର କରି ଦେଉଛନ୍ତି। ଆମେମାନେ ମଧ୍ୟ କାହାକୁ ଖୁସିରେ ରଖାଇ ଦେବାନି।